এই ସଂଘର୍ଷମୟ ଜୀବନରେ ବିଫଳତାରୁ ସଫଳତା ପାଇବାରେ ଯେଉଁ ଯାତ୍ରା ତାହା ଏତେ ବି ସହଜ ନୁହେଁ। ଆଉ ହଁ, ଏଇ ସଫଳତାର ତୀର୍ଥଭୂମି ବୁଲିବା ପାଇଁ ସଫଳତାର ସିଡ଼ି ସମସ୍ତେ ଚଢ଼ିବା ପାଇଁ ଆରମ୍ଭ କରନ୍ତି। ଆଉ କ'ଣ ସମସ୍ତେ ସେ ତୀର୍ଥଭୂମି ବୁଲି ପାରନ୍ତି? ଏଇ ଯେଉଁ ଆମର ସଂଘର୍ଷ ସମୟରେ ଆମର ପରିବେଶ ପରିସ୍ଥିତି ଏମିତିକି ଆମ ସମ୍ପର୍କୀୟମାନଙ୍କ ଦ୍ୱାରା ଯେ ସବୁ ଇମୋସନ୍ କ୍ରିଏଟ୍ ହୋଇଥାଏ, ଯଦି ଆମେ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରିବା, ଠିକ୍ ଭାବରେ କଣ୍ଟ୍ରୋଲ୍ ନ କରିପାରିବା, ତାହେଲେ ଏଇ ସମ୍ପର୍କୀୟମାନଙ୍କର ଇମୋସନ୍ର ପଛରେ ପଡ଼ି ଆମର ଯେଉଁ ସଫଳତାର ସିଡ଼ି ଚଢ଼ିଥିବା ତାକୁ ଅଧାରୁ କେତେବେଳେ ଓହ୍ଲେଇ ଆସିବା। ଆଉ ଏଇ ଇମୋସନ୍ ପଛରେ ଧାଇଁ ଆମେ ଆମର ଲକ୍ଷ୍ୟ ଭ୍ରଷ୍ଟ ହେବା ଏବଂ ଆମର ସଫଳତା ସିଡ଼ି ଚଢ଼ିବାରେ ଅନେକ ବାଧାବିଘ୍ନ ସୃଷ୍ଟି ହେବ। ସେଥିପାଇଁ କହୁଛି ସବୁବେଳେ ନିଜର ଇମୋସନ୍କୁ କଣ୍ଟ୍ରୋଲ୍ କର। ସକ୍ସେସ୍ ଇଜ୍ ଏ ହାର୍ଟ ଟଚିଂ ଜର୍ଣ୍ଣି ଫର୍ ୟୋର୍ ସେଲ୍ଫ ବାଇ ୟୋର୍ ସେଲ୍ଫ।